पत्र अरुआ खिया चलची तो सांग मैंने एपटे डिस्ट्रिक्ट लेवल आमर ये हूँ बैडमिंटन चैंपियनशिप हो फ्रेंड्स गुड मॉर्निंग जय जगन्नाथ आशा करुँच आपण मैंने समस्ते भलरे थे एंड खुशी थे गोटे नुआ फ्रेश ब्लॉग को आपण मानक स्वागत करुच्ची। आज हूँ शनिवार मकर संक्रांति तो ये मकर संक्रांति आपण मानक ढेर सारा शुभकामना जनाऊँगी। तो आज ब्लॉग किपरि कौन हो चलते देखा आपण मैंने मो वीडियो देखिए एंजॉय करूँ। जी मो चैनल नुआ आसते प्लीज सब्सक्राइब करदे कमेंट कर जनइबे वीडियो किपरि लगुच आपण मैंने कमेंट कले तो आम जापर ना आम भिड आपण किपरि लगुच तेबे आपण मैंने कमेंट करूँ वीडियो देखि एंजॉय करूँ। चलतु तो सांग मैंने देखु आज आसिक टाइम है 10टा आज संक्रांति से बंद खटर उठुना उठी पड़े किंतु खटर उठवार नहांती शुणुना भी आ उठुना बसिक फोन देखुं आज गोटे संक्रांति से सेमती पड़ी रही। सांग माने आमर आज संक्रांति जेहेतु अरुआ होता आम तो अरुआ खाइबुनी मु अरुआ खाइबिनी तो से माने बो को सी खाऊँ अरुआ आ कदली पत्र आज टे खाऊँ आपण मैंने संक्रांति कौन कौन सब कर कुआड़े कौन बुलाबुली कर जनइबे। कदली पत्र अरुआ खिया चलची आम ये खाऊँ जिन्ना मु आमर उषुना एपटे बापा भी आमर ये पाग कोली एपटे दही सांग मैंने से दीपर खाई टी शोई पड़ू शोईकी ना उठिकी आसूची उठिकी आसला देखला बेलू बाहर सेपटे आज कौन टूर्नामेंट हो बैडमिंटन टूर्नामेंट गीत फीत बाजी बोली बाहर आम बसीचु मशा लगुच बाहर बसचु गीत गीत बाजू बोली आम ये जिना मु बसचु जिना जिना एपट को अनइबे से मौन व्रत धारण कर एपट को अनइबे सेपटे ये टूर्नामेंट हो ना कभर न करथिले आमे देखि थांतु से कभर पूरा कर देछन देखि हबनी तो चलंतु। तो सांग माने एपटे डिस्ट्रिक्ट लेवल आमर ये हूँ बैडमिंटन चैंपियनशिप हो Service continue. 11-6. पिलाने आज संक्रांति सका अरुआ डालमा होते पुले कहले आज बरा जोड़े कर आ संक्रांति आज बरा होची आ तरकारी आपटे बहु पियाज काटुची एपटे झील बईसती आम जन मौसा आसिक आम पाखे बईसती तो सांग मैंने आज मोर बरा खाया इच्छा मुझे जहाँ कह मो बो सब मत करके दिए मो बो को सब भल पाए बापा को भल पाए मिली को भल पाए आग 3 जन मिले मुझे बची पारिनी आग मैंने 3 जन मो लाइफ बहुत इम्पोर्टाट बढ़िया बढ़िया आ मौसा से ताकू आम के भूली पारूँ आम लाइफ सी एत जो मैंने जड़ित हो गले सब मन पकेबू सी जीवे हेरी कहते सब मन पकेबू मन दुख
ତମେ ଅଛ ଛାଡ଼ି ତ ବୋଉ ଆମର ଏଠି ବରା କରୁଛନ୍ତି ତାଙ୍କୁ କହିଲେ ଟିକେ କଣା କରିକି ବରା କର ତାଙ୍କ ହାତରେ ହଉନି ଦେଖି କଲ ସେଇଠୁ କଣା କରିକି ନିଅ ପକା ନା ହଉନି ଏପଟେ ଆମର ମଉସା ଖାଉଛନ୍ତି ହଁ ବଢ଼ିଆ ଲାଗୁଛି ବଢ଼ିଆ ମସମସିଆ ହେଇଛି ବଢ଼ିଆ ଲାଗୁଛି ଚାଉଳରେ ବିରି ବାଟିକି ବଡ଼ା କରିଛନ୍ତି ବଢ଼ିଆ ଲାଗୁଛି ସବୁ ବଢ଼ିଆ ବଢ଼ିଆ ଅଛି ଆଉ ଯିଏ ସକ୍ସ ଦେଇଛନ୍ତି ବସିକି ଖାଉଛି ବଢ଼ିଆ ଲାଗୁଛି ପିଆଜ ପିଆଜ ଏପଟେ ମୁଁ କାଟିଲି ସିଏ କାନ୍ଦୁଛନ୍ତି ବସିକି ଲୁଣଟା ଧରିଛନ୍ତି କୋଳି ଖାଉଛନ୍ତି ଦେଖି ମୁହଁ ଦେଖି ପିଆଜ କଟାରେ ଏତେ ଆଖି ପଡୁଛି ହଁ ବଡ଼ ମୁଁ କାନ୍ଦି ସାଇଲିଣି ନା ଆଉ କିଛି ନାହିଁ ପିଆଜ ଦେବି ପିଆଜ ତ ଟିକେ କଟା ହେଲା ହଁ ବା ମୋ ଆଖିରେ ଲୁହ ବହୁଛି ମୁଁ କଣ କରିବି ଜିତର ପଚାରିଲାଣି ମୁଁ ପୋଛି ସାଇଲିଣି ଭୃଷିଙ୍ଗା ପତ୍ର ପିଆଜ ମାରିବାଟ କଟା ହଉଛି ମାରିବା ପାଖରେ କଟା ହଉତା ମଶା ମାନୁନାହାନ୍ତି କାନ୍ଦୁଛନ୍ତି ବସିକି ସାଙ୍ଗମାନେ କାହାକୁ ବରା ହେରିକା ଖାଇବାକୁ ଭଲ ଲାଗେ କମେଣ୍ଟ କରି କହିବେ ଆଉ ଆଜି ସଂକ୍ରାନ୍ତି ଯୋଉ ମକର ସଂକ୍ରାନ୍ତିରେ କ'ଣ ସବୁ ପ୍ରୋଗ୍ରାମ କରିଛନ୍ତି ଆଉ କିଏ ବାଘମାରୀ ଗଲେଣି କି ନାହିଁ ବାଘମାରୀରେ ଯାତ୍ରା ମକର ଯାତ୍ରା ଅଟ୍ରି ଆଉ କିଏ ଗଲେଣି କି ନାହିଁ କମେଣ୍ଟ କରି ଜଣେଇବେ ଆଉ ଆମର ଯିବାର ଅଛି କାଲି ଦେଖିବା ଗଲେ ଜଣା ପଡ଼ିବ କାଲି ଆମେ ଯାଉଛୁ କି ନାହିଁ ଗୋଲ ବରା ଏମିତି କରିବେ ଗୋଲ ଗୋଲ ବରା ଏମିତି କରିବେ ଭଲ ଲାଗିବ ମାନେ ମଝିଟା ଭଲରେ ଇଏ ହବ ଚାରିପଟ ବି ଭଲସେ ଇଏ ହବ ସୁଜି ବରା ନୁହଁ ପୁରା ଖାଣ୍ଟି ବିରି ବିରିକି ଚାଉଳ ସେ ତ ଅଠା ବାନ୍ଧିବ ସୁଜିଟା ଏଥିରେ ସିନା ଅଠା ଛଡ଼େଇ ଦେବ ଏଇ ଅଠା ମତେ ସେ ତାଙ୍କ ଅପା କହିଲେ ସୁଜି କ'ଣ ପକଉଛୁ ମ ଅଳ୍ପ ଯୋଡ଼ିଏ ଚାଉଳ ଦେବ ଦେଖିକି କେମିତି ଲାଗିବ ତମେ ଖାଇବ ମତେ କହିବ ଚାଉଳଟା ମସମସିଆ ଲାଗିବ ମୁଁ କହିଲି ହଉ ତାହେଲେ ମୁଁ ସବୁବେଳେ କରେ ସୁଜି ନା ଚାଉଳଟା ସୁଜି ତ ସାଙ୍ଗମାନେ ଏବେ ଆମର ବରା ହେଇଗଲାଣି ବରା ପୁରା ନାଲି ପଡ଼ି ଆସିଲାଣି ଦେଖନ୍ତୁ ଗୁଆ ଧରିକି ଆସି ପହଞ୍ଚିକି ଗୁଆ ଦେଲା ମୁଁ କହିଲି ତୋ ଝିଅକୁ ଆଜି ଯାତ୍ରା ଯାଇ କହିଲି ନା କହିଲ କହିଲା ମୁଁ ଅଧିକା କହିଲା ତ ଘରେ ବିରକ୍ତ କହିଲେ କି କଥା ମ କହିଲି ଯେ ଲାଗିଗଲା କ'ଣ ତ ସାଙ୍ଗମାନେ ମୋର ମାନେ ଘର ବରା ଟିକେ ପସନ୍ଦ ସେଥିରେ ମୁଁ ଟିକେ ଖାଉଛି ଆଉ ଯେତେ ବାହାର ବରା ଆଉ ଗୋଟେ ଘର ବରା ଗୋଟେ ଆକାଶ ପାତାଳ ତଫାତ ଘର ବରା ଡାଲି ପିଆଜ ସକ୍ସ ମୋ ସହିତ ଆଗରୁ ମାନେ ମୋ ସହିତ ମତେ ଉଣ୍ଡିକି ରୁହେ ଆଜି ଉଣ୍ଡିକି ରହିନି ଆଉ ଖାଇଦେଇଛି ଏକୁଟିଆ ଆଉ ତୁ ସିଆଡ଼େ ଗଲୁ ମୁଁ ଦେଖୁଛି ମୁଁ ବରା କଲି ସିଏ କୁଆଡ଼େ ପଳେଇଲା ଆଉ ମୁଁ ଆମେ ବସିକି ଆମେ ଏଠି ସବୁ ଶ୍ୱଶୁର ବୋହୁ ଭାଣିଜି ସବୁ ଆମେ ଗରମ ବସିକି ଖାଇଦେଲୁ ଆଉ ତମେ ଗରମ ବସିକି ଖାଇଦେଲ ତମେ ସେଲ୍ଫିସ୍ ଆଉ ତୁ ତ ଫୋନ ଉପରେ ଫୋନ କରୁଛୁ ତୁ ମାନେ ଏକୁଟିଆ ବସିକି ଖାଇବାକୁ ଭଲ ଲାଗୁନି କେହି ନାହାନ୍ତି ମତେ ଏକୁଟିଆ ବସିକି କେତେବେଳେ ଭଲ ଲାଗେନି ଖାଇବାକୁ ସମସ୍ତେ ବୋହୁ ହେରିକା ବସିକି ଖାଉ ଖାଇଦେଲୁ ବାଘ ମାମୁଁ ଆଉ ବାଘ ମାମୁଁ ଘରେ ବସିକି ଯୋଉ ପିଠା କରି ଖାଇଦେଲା ଆଉ ସାଙ୍ଗମାନେ ଆକ୍ଚୁଆଲି ଆଜି ମିଲି ମାନେ ଘରେ ବ୍ଲଗ୍ଟା ବନେଇଥିଲେ ଆଉ ଯାହା ବି ଭୁଲ ହେଇଛି କି ଯାହା ଠିକ୍ ହେଇଛି ଆପଣମାନେ ଡିସାଇଡ଼୍ କରିବେ ଆଉ ଯଦିଓ ବି କିଛି ଭୁଲ ହେଇଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମେ ଦେଖନ୍ତୁ ନୂଆ ନୂଆ ଆକ୍ଚୁଆଲି ଯେହେତୁ ବ୍ଲଗ୍ ବନାଉଛୁ ଆପଣଙ୍କୁ ଆଗରୁ କହିଥିଲେ ଏବେ ବି କହୁଛି କିଛି ତ ଭୁଲ ରହିବ କାରଣ ଯେହେତୁ ଆମେ ନୂଆ ନୂଆ ବନାଉଛୁ ଆଉ ଯଦି କିଛି ଭୁଲ ରହିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓଟିକି ଦୟାକରି କହୁଛି ଏତିକି ପ୍ଲିଜ୍ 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 ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରିବେ ଆଉ କାରଣ ଦେଖନ୍ତୁ ଆପଣ ସବସ୍କ୍ରାଇବ୍ କଲେ ହିଁ ମାନେ ଆପଣ ମାନେ ଆମକୁ କ'ଣ କହିଲ ଟିକେ ମୋଟିଭେସନ୍ ଟିକେ ମିଳୁଛି ମାନେ ଯେମିତି ଆମେ ଆଗକୁ ଟିକେ ଭିଡ଼ିଓ କରିପାରିବୁ ସେଥିଲାଗି କୁହାହେଉଛି କି ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କାରଣ ଆପଣ କମେଣ୍ଟଟା ହେଉଛି ମୁଖ୍ୟ ଆମର ଇଏ ଆଉ ଲାଇକ୍ ଟିକେ କରନ୍ତୁ ଏତିକି ଭିଡ଼ିଓଟା ଟିକେ ଏଣ୍ଡ କରୁଛୁ ଏଠି ଏତିକି
ଏତିକି ଭିଡ଼ିଓଟା ଏଣ୍ଡ କରୁଛୁ ଆଉ ରଖୁଛୁ ବାଏ ଗୁଡ୍ ନାଇଟ୍।